ଯେଉଁମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ନା, ପିଲାମାନେ ଆମ କଥା ଶୁଣୁନାହାନ୍ତି, ତ ଏଇଗୁଡ଼ା ସବୁ ଜିନିଷ ଗୁଡ଼ା ଦେଖୁଛି। ଆପଣ ପିଲାଙ୍କ ହାତରୁ ପ୍ରତ୍ୟେକ ପୂର୍ଣ୍ଣମୀଠୁ ଆରମ୍ଭ କରନ୍ତୁ। ଯେମିତି ପୂର୍ଣ୍ଣମୀ ହେଲା, ଅମାବାସ୍ୟାରେ ପିଲାଙ୍କ ହାତରୁ କରିବେ। ଯେମିତି ପିମ୍ପୁଡ଼ିକି ଅଟା, ଗୁଡ଼, ନଡ଼ିଆ କୋରା ମିଶେଇକି ମାନେ ଗୋଳେଇକି ଦେବେ। ପିଲାଙ୍କ ହାତରୁ ଚାଉଳ, ଚିନି, ଅଟା, ପଇସା କିଛି ପିଲାଙ୍କ ହାତରୁ ଯେଉଁମାନଙ୍କ ଦରକାର ଲୋକଙ୍କୁ ତାଙ୍କୁ ଦାନ ଦେବେ। ଏ ଯେମିତି ମୁଁ ସବୁ ନେଇକି ଯାଉଛି। ସବୁଦିନ ରୁଟି କରିବେ, ଗାଈଙ୍କୁ ଦେବେ, ପିମ୍ପୁଡ଼ିଙ୍କୁ ଯେମିତି ଯେମିତି ଅଟାରେ ମୁଁ ଗୋଳେଇକି ସବୁ ଦେଉଛି, ଅଟା, ଚିନି ଆଉ ନଡ଼ିଆ କୋରା ଦେବେ। ଆମେ ସବୁଦିନ କୁକୁର ଖାଆନ୍ତି ବୋଲି କୁକୁର ଅପେକ୍ଷା କରି ରହିଥାନ୍ତି ଆମକୁ। ତ ମୋ ପୁଅ ସ୍କୁଲରୁ ଆସିଲେ ମୁଁ ତା ହାତରୁ ସବୁଗୁଡ଼ା ସବୁ କରାଏ ସବୁଦିନ। ସେ କଲେଜରୁ, ସରି, କଲେଜରୁ ଆସିଲା ପରେ। ତେଣୁ କଲେ କ'ଣ, ପିଲାମାନେ ଆପଣଙ୍କ କଥା ଶୁଣିବା ସହିତ ସେ ଗୋଟେ ତାଙ୍କ ମାଇଣ୍ଡ ନା। ଆପଣ ପିଲାଙ୍କ ହାତରୁ କରାନ୍ତୁ, ଦେଖିବେ ପିଲାମାନେ ରାଗି ହେବେନି, ସାଇଲେଣ୍ଟ ହେଇଯିବେ, ଆପଣଙ୍କ କଥା ସବୁବେଳେ ଶୁଣିବେ। ସେବା ଭାବ ହେଲେ ନା ବହୁତ ପ୍ଲାନେଟ୍ ନା ତାଙ୍କର କୁଲ୍ ହେଇଯାଆନ୍ତି। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସ